ଓଡ଼ିଶାର ଭାତ ହାଣ୍ଡିରେ ଚାଷୀଙ୍କ ସହ ବଡ଼ ଧୋକା। କେନାଲ ନିର୍ମାଣରେ କୋଟି କୋଟି ଟଙ୍କା ଦୁର୍ନୀତିର ପର୍ଦ୍ଦାଫାସ। ଅଧିକ୍ଷଣ ଯନ୍ତ୍ରୀଙ୍କ କମ୍ପାନୀ ପ୍ରୀତିରୁ ବଡ଼ କେଳେଙ୍କାରୀ। ତେଜୁଛି ଚାଷୀ ଅସନ୍ତୋଷ। ଘୋଟାଲାକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାର ଭାତ ହାଣ୍ଡିରେ ଇଏ ଚାଷୀଙ୍କ ଲାଇଫଲାଇନ। ବରଗଡ଼ ମୁଖ୍ୟ କେନାଲ ଯାହାର କାମରେ ହୋଇଛି ବିରାଟ ଦୁର୍ନୀତି। ପୂର୍ବ ସରକାରରେ ବିଜେଡି ନେତା ଅଫିସର କମ୍ପାନୀ ମିଶି ଏ ପ୍ରକଳ୍ପରେ କରିଛନ୍ତି ବଡ଼ ଘୋଟାଳା। ବରଗଡ଼ ମୁଖ୍ୟ କେନାଲ କଂକ୍ରିଟକରଣ ନାଁରେ ହୋଇଥିବା କୋଟି କୋଟି ଟଙ୍କା ଦୁର୍ନୀତି ନେଇ ଏବେ ତାତିଲେଣି ଚାଷୀ। କେନାଲ ମାନେ ବିଲକୁଲ ମରାମତି ନାଇଁ ହେବାର, ସଫା ନାଇଁ କରାହେବାର। ଆଉ ଯେନ୍ କାମ ମାନେ କରୁଛନ୍ ସେ ଜାଗା ମାନେ ଭାଙ୍ଗି ଯାଉଛେ, ପାନ୍ ମାନେ ସବୁ ବାହାରକେ ପଲେଇ ଯାଉଛେ, ଗଲି ଯାଉଛେ। ଆମର ଚାଷୀମାନେ ଭଲ କରି ପାନ୍ ପାଇ ନାଇଁ ପାର୍ବା। ଖର୍ଚ୍ଚା ହେଉଛେ ଆଜ୍ଞା, ସେ ଖର୍ଚ୍ଚା ଯେନ୍ ହେଉଛି ଠିକାଦାର ମାନେ ସବୁ ଠକି ଦେଉଛନ୍, କାମ ଠିକ୍ ନାଇଁ ହେବା। ସେ ଯେନ୍ କାମ କରୁଛନ୍ ସେଟା ଭାଙ୍ଗି ଯାଉଛେ, ଦୁଇ ନମ୍ବରି କାମ ମାନେ ହେଉଛେ। ସେଟା ଆମେ କହିପାରମା ଆଜ୍ଞା, ଖାଉଥିବେନି ଠିକାଦାର ମାନେ ଯେନ୍ ତ ଖାଉଛନ୍ ନେ, ଠିକାଦାର ଯଦି ଆନୁଛେ ସେ ଠିକାଟା ଭଲ କରି କାମ କରବାର କଥା, କାମଟା ଭଲ ନାଇଁ ହେବା। ଆଉ ଆମେ ଚାଷୀମାନେ ହଇରାଣ ହେଉଛୁଁ, ପାଣି ଲାଗି ଅସୁବିଧା ହେଉଛି। କେନାଲର ତ ଆଜ୍ଞା ବହୁତ ପୁହୁରା ହେଉଛି ଆଉ ବହୁତ କେଚକେଚା ହେଇଛି। କେନ୍ସି କେନାଲ ମାନେ ସୁବିଧା ନେଇ ପାର୍ବାର କି ପାନ୍ ନା ଆସବାର, ଆଉ ଆମେ ସଫା ସୁତର ନାଇଁ ପାଇପାର୍ବା। ଆଉ ଆମେ ନିଜେ କାମ କରା ଲାଗୁଛେ, ଆଉ ଯେନ୍ ବି କାମ କରୁଛନ୍ କଂକ୍ରିଟ କାମ ସେଟା ଏନ୍ତା ଲାଦ ମାରିଦେଲେ ଦସ୍କି ଯାଉଛେ ପୁରା, ତା ମାନେ ସେ ଇଟା ହେଉଛେ ଉପୁଡ଼ି ଯାଉଛେ। ଆଉ ବହୁତ ଜଗଡ଼ା କେଚଡ଼ା କାଚ ଫାଞ୍ଚ ସବୁ କେନାଲ ମାନଙ୍କୁ ପକେଇ ନେଉଛନ୍, କେନାଲ ତ ଚାଲି ନା ପାର୍ବାର ଆଜ୍ଞା। ପହେଲା ଆମେ ବରଗଡ଼ ମୁଖ୍ୟ କେନାଲର 25 କିଲୋମିଟର କଂକ୍ରିଟକରଣ ପାଇଁ ପ୍ରକଳ୍ପ ଖର୍ଚ୍ଚ 200 କୋଟି ଟଙ୍କା। କାମ କରୁଛି ବାଲାଜୀ ଇଣ୍ଡିକନ ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା। ନିୟମ ଅନୁସାରେ କେନାଲର ଫ୍ଲୋରରେ 4 ଇଞ୍ଚର କଂକ୍ରିଟ ରହିବା କଥା, କିନ୍ତୁ ଅଧିକ୍ଷଣ ଯନ୍ତ୍ରୀ ନିଜେ କହୁଛନ୍ତି କେଉଁଠି 2 ଇଞ୍ଚ ତ ଆଉ କେଉଁଠି 3 ଇଞ୍ଚର କାମ ହୋଇଛି। ଅର୍ଥାତ୍ ଯନ୍ତ୍ରୀ ଭଲ ଭାବେ ଜାଣିଛନ୍ତି କେନାଲ କାମ ନିମ୍ନମାନର ହୋଇଛି, ତଥାପି କମ୍ପାନୀକୁ ସୁରକ୍ଷା ଦେବାକୁ ସେ କରୁଛନ୍ତି ଭରପୁର ଉଦ୍ୟମ। ଯନ୍ତ୍ରୀ ନିଜେ କହିଥିଲେ କଣ୍ଟ୍ରାକ୍ଟରଙ୍କ ସହ ତାଙ୍କ ସମ୍ପର୍କ ଭଲ, ସେଥିପାଇଁ କେନାଲର ଏମିତି ଅବସ୍ଥା ଦେଖିବା ପରେ ବି ସେ ଚୁପ୍ ବସିଛନ୍ତି। ଗ୍ରାଉଣ୍ଡରେ ଯାହା ଯେଉଁ କାମ ହେଇଛି, ଯୋଉଟା ଯଦି ପ୍ରୋବ୍ଲେମ ଥିଲା, ଯୋଉଟା ଡିଫେକ୍ଟିଭ ଥିଲା, ତାକୁ କ୍ଲିୟର କରାଗଲା, ରେକ୍ଟିଫାଏ କରାହଉଛି। କାମ ଓକେ ଓକେ କାହିଁ କହିବିନି, ମୁଁ ଓକେ କହିବି। ଏଇ ଯୋଉ ସିଜନରେ କାମ ଚାଲିଛି, ସେ ଜାଗାରେ ଆମେ ଆମେ ଖୋଳିକି ଚେକ୍ କରୁଛୁ, ଚେକ୍ କରିକି ଯାହା ପାଇଲୁ ତାକୁ ଆମେ ରେକ୍ଟିଫିକେସନ କରୁଛୁ। 4 ଇଞ୍ଚ ଅଛି, କେତେଟା ଜାଗାରେ 3 ଇଞ୍ଚ ଅଛି, 2.5 ଇଞ୍ଚ ଅଛି, ମାନେ ପୁଣି 5 ଇଞ୍ଚ ଅଛି, 4 ଇଞ୍ଚ ରହିବା କଥା। ତା ଉପରେ ସେ ଏଜେନ୍ସିକୁ କୁହାହେଇଛି ରେକ୍ଟିଫିକେସନ କରିବ, ଯଦି ନ କରିବ ତାକୁ ସେ 2.5 ଇଞ୍ଚର ତାକୁ କଷ୍ଟ ଦିଆଯିବ। କେନାଲ କାମ ନିମ୍ନମାନର ହେଉଥିବାରୁ ପାଣି ଲିକ୍ ହେଉଛି। ଗତ ରବି ଫସଲରେ କେନାଲରେ ପାଣି ଅଭାବରୁ ବହୁ ଚାଷୀଙ୍କର ଫସଲ ନଷ୍ଟ ହୋଇଥିଲା, ତଥାପି ବିଭାଗୀୟ ଅଧିକାରୀଙ୍କ ଚେତା ପଶିଲାନି। ଏପଟେ ସ୍ଥାନୀୟ ବିଧାୟକ ବି ଅଧିକ୍ଷଣ ଯନ୍ତ୍ରୀଙ୍କ ଭୂମିକା ନେଇ ସନ୍ଦେହ ପ୍ରକଟ କରିଛନ୍ତି, କହିଛନ୍ତି ଅଭିଯୋଗର ତଦନ୍ତ ହେବ। ଦୁର୍ନୀତି ଯେନ୍ମାନେ କରିଛନ୍ ସେଟାଙ୍କର ମୁଖା ଖୋଲାଯିବା, ଯେନ୍ ଅଫିସର ମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଏସି ଯଦି 4 ଇଞ୍ଚ କହୁଛନ୍ ସେଟା ତଦନ୍ତ ଜରୁରୀ ଅଛେ। ଆପଣମାନଙ୍କର ମାଧ୍ୟମରେ ଆମେ ଦେଖ୍ବାର୍କେ ପାଇଲୁ ଯେ 1 ଇଞ୍ଚ ବୋଲିକରି, ତ ଯାହା ଏଷ୍ଟିମେଟ୍ରେ ଅଛେ ସେ ଜିନିଷ ନାଇଁ କରିକରି ଯଦି ସେଠାନେ ଠକି କରି କେବଲ ବିଜୁ ଜନତା ଦଳର ଲୋକେ ସେନେ ପଇସା କମାଇବାର ଗୋଟେ ଜରିଆ ଯଦି ସେଟାକେ ଭାବିଥିଲେ, ଏବେ ଏଇ ସରକାରରେ ନିଶ୍ଚିତ ରୂପରେ ଦଣ୍ଡ ସେମାନେ ପାଇବେ। ପଏଣ୍ଟରେ ଯେନ୍ଟା କେନାଲଟା ମରାମତି ହେଉଛେ, ଯେନ୍ଟା କଂକ୍ରିଟ୍ ହେଉଛେ, ସେଟା ବହୁତ ନିମ୍ନମାନରେ କାମ ହେଉଛେ। ସେ ସିମେଣ୍ଟଟା ସେ ପ୍ୟାନ୍ ନା ଛାଡ଼ବାର ଆଗରୁ ସେ ସିମେଣ୍ଟଟା ପୁରା ଫାଟିକରି ଉକୁଡ଼ିକରି ବାହାରି ଯାଉଛେ। ସେ ହାତ ଗୋଟେ ଧରିକି ଯଦି ବାହାର କରିବେ ସିମେଣ୍ଟଟା ବାହାରି ଯାଉଛେ, ହେତ୍କି ନିମ୍ନମାନରେ କାମ ମାନେ ହେଉଛେ। ଏଇଟା ଆମର ଇରିଗେସନ୍ ଡିପାର୍ଟମେଣ୍ଟର ଯେତିକି ଇଞ୍ଜିନିୟର ମାନେ ହେଉଛନ୍ କାଣା କରୁଛନ୍, ମାନେ କେତେ ଟଙ୍କା ମାନେ ଲାଞ୍ଚ ଖାଉଥିବେ ଯେ ସେ ନିମ୍ନମାନ କାମକେ ମାନେ କିଛି କରି ନା ପାର୍ବାର। ଆର୍ ଇତି CBI ତଦନ୍ତ ଆର ଭିଜିଲାନ୍ସ ତଦନ୍ତ ହେବାର କଥା, ଯେ ବି ଇତି ସମ୍ପୃକ୍ତ ଅଛି ସେଟାକୁ ପୁରା ଜେଲ୍ ଦଣ୍ଡ ଦେବାର କଥା। ଜଳ ଜଳ ହୋଇ ଦିଶୁଛି କୋଟି କୋଟି ଟଙ୍କାର ଦୁର୍ନୀତି। କାମ କରୁଥିବା କମ୍ପାନୀ ବାଲାଜୀ ଇଣ୍ଡିକନ ନାଁରେ ଅଭିଯୋଗ ହୋଇଥିଲେ ବି ବିଭାଗୀୟ ଅଧିକାରୀ ଚୁପ୍ କାହିଁକି? ଚାଷୀଙ୍କ ଜୀବିକା ସହ ଖେଳୁଥିବା କମ୍ପାନୀ ଓ ସରକାରୀ ବାବୁଙ୍କ ବିରୋଧରେ ହେବ କି ଦୃଢ଼ କାର୍ଯ୍ୟାନୁଷ୍ଠାନ? ବରଗଡ଼ରୁ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା?
साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढ़ीबा ओ सभी को स्वास्थ्य सेवा जोगाई दबा। जदि आपण को आम वीडियो टी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।